ବନ୍ଧୁଗଣ, ଆପଣଙ୍କୁ ଜଣାଥିବ ନୂଆ ମୋଟରଯାନ ଆଇନ ଅନୁଯାୟୀ ଆପଣ ଯଦି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନ କରୁଛନ୍ତି ଦେନ୍ ଆପଣଙ୍କୁ ବହୁତ ଟଙ୍କାର ଜରିମାନା ଦେବା ପାଇଁ ପଡ଼ିବ। ତ ପ୍ରାୟତଃ ଘରେ ଘରେ ସମସ୍ତେ ବର୍ତ୍ତମାନ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲାମାନେ ତାଙ୍କର ଏକ୍ଜାମିନେସନରେ ଫେଲ୍ ହୋଇଯାଉଛନ୍ତି। ତ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତିକା ଟିପ୍ସ କହିବି, ଯେଉଁ ଟିପ୍ସକୁ କି ଫଲୋ କରିକି ଆପଣ କେବେ ବି RTO ଅଣ୍ଡରରେ ଯେଉଁ ଆପଣଙ୍କର ପରୀକ୍ଷା ହେଉଛି ଅନଲାଇନ୍, ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ପାଇଁ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ପାଇଁ ହେଉ, ଆପଣ ଥରେ ଦେଖିଦେଲେ ହିଁ କ୍ୱାଲିଫାଇ କରିଯିବେ ୱିଥାଉଟ୍ ଏନି ଡାଉଟ୍। ତ ହୃଦୟରୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ଅତିରୁ ଅତି ଭାବରେ ସେୟାର କରିକି ଜଣାଇବେ, ଯେଉଁଦ୍ୱାରା କି ସମସ୍ତଙ୍କର ବେନିଫିଟ୍ ହେବ। କେବଳ ଯେ ଆପଣଙ୍କର ନୁହେଁ, ସମସ୍ତଙ୍କର ହେବ, ସମସ୍ତେ ପାସ୍ କରିପାରିବେ ଏବଂ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ଲର୍ଣ୍ଣର ଲାଇସେନ୍ସ ବା LL ବା ଡ୍ରାଇଭିଂ ଲାଇସେନ୍ସ ବା DL ରହିପାରିବ। ତ ଲାଇକ୍ ଆଉ ସେୟାର ମଷ୍ଟ କରିବେ। ବନ୍ଧୁଗଣ ଦେଖନ୍ତୁ, ନର୍ମାଲି ଆମର ଟ୍ରାଫିକ୍ରେ ତିନି ଟାଇପ୍ର ସିଗ୍ନାଲ ଦେଖାଏ, ତିନି ଟାଇପ୍ର। ଗୋଟିଏ ହେଉଛି ଆମର ବାଧ୍ୟତାମୂଳକ ସଙ୍କେତ, ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ମାନିବା ପାଇଁ ହିଁ ପଡ଼ିବ। ଆଉ ଗୋଟେ ଟାଇପ୍ର ସିଗ୍ନାଲ ହେଉଛି ଆପଣଙ୍କର ସତର୍କତାମୂଳକ ଟ୍ରାଫିକ୍ ସଙ୍କେତ, ଠିକ୍ ଅଛି, ମାନେ ଆପଣଙ୍କୁ ସତର୍କ କରିଦିଆହେଉଛି। ଆଉ ଗୋଟେ ଟାଇପ୍ର ହେଉଛି ଆପଣଙ୍କର ହେଉଛି ସୂଚନାମୂଳକ, ଠିକ୍ ଅଛି, ବାଧ୍ୟତାମୂଳକ, ସତର୍କତାମୂଳକ ଏବଂ ସୂଚନାମୂଳକ। ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କହିଦେବି, ଠିକ୍ ଅଛି। ଏବଂ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣ ଯେତେବେଳେ ଅନଲାଇନ୍ ଟେଷ୍ଟ ଦେବେ ନା, ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ପାଇଁ 10 କ୍ୱେଶ୍ଚିନ୍ ଥାଏ, 10 ଯଦି ଆପଣଙ୍କର 6 ଠିକ୍ ହୁଏ ତେବେ ଯାଇକି ଆପଣ କ୍ୱାଲିଫାଇ କରିବେ। ଯଦି ଆପଣ 6 କମ୍ ରଖୁଛନ୍ତି ଦେନ୍ ଆପଣ ଡିସ୍କ୍ୱାଲିଫାଇ ହୋଇଯିବେ, ଆଉ ଥରେ ଆପଣଙ୍କୁ ରିଆପ୍ଲାଏ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ, ବାଧ୍ୟତାମୂଳକ ଟ୍ରାଫିକ୍ ସଙ୍କେତରେ କ'ଣ ନା, ଏଇ ସଙ୍କେତରେ ନର୍ମାଲି ଆପଣଙ୍କର ନାଲି ରଙ୍ଗର ସିମ୍ବଲ ଲାଗିଥିବ, ନାଲି ରଙ୍ଗର। ଦେଖିପାରୁଛନ୍ତି ନା, ଏଗୁଡ଼ାରେ ବି ନାଲି ନାଲି ସବୁ ଅଛି, ଦେଖିପାରୁଛନ୍ତି ନା, ମାନେ ଜାଣିଯିବେ ଯେ ଆପଣଙ୍କୁ ମାନିବା ପାଇଁ ହିଁ ପଡ଼ିବ, ଏଗୁଡ଼ା ବାଧ୍ୟତାମୂଳକ। ଦେଖନ୍ତୁ, ନମ୍ବର ୱାନ୍ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ନା, ଗୋଟିଏ ଏରୋ ମାର୍କ ଏମିତିକା ଅଛି, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଦେଖନ୍ତୁ, ଗୋଟିଏ ଏରୋ ମାର୍କ ଆପଣଙ୍କର ଏମିତିକା, ମାନେ ଗୋଲ୍ ଅଛି, ମଝିରେ ଗୋଟିଏ ଏମିତିକା ଏରୋ ମାର୍କ ଅଛି, ଆଉ ତା ସାଇଡ଼୍ରେ ଆପଣଙ୍କର ଏମିତିକା କ୍ରସ୍ କରାଯାଇଛି। ଏହା ମାନେ ହେଉଛି ଆଗକୁ, ମାନେ ସିଧାକୁ ଯିବା ମନା ଅଛି, ସିଧା ଏଇ ଏରୋ ମାର୍କଟା କେଉଁ ପଟେ ଅଛି, ସିଧାକୁ ଅଛି ନା, ମାନେ ସିଧାକୁ ଯିବା ମନା, ଠିକ୍ ଅଛି, ସିଧା ଯିବା ମନା ବା ପ୍ରବେଶ ନିଷେଧ, ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଥିବ ଆଉ ଏଇଠି ଗୋଟିଏ ଗାଡ଼ି ବା ଆପଣଙ୍କର ଚାରିଚକିଆ ଯାନ ଥିବ ଆଉ ତା ମଝିରେ ଗୋଟିଏ ଆପଣଙ୍କର ଏମିତିକା କ୍ରସ୍ ସିମ୍ବଲ ଥିବ, ତା ମାନେ ହେଉଛି ଯାନ ଆପଣଙ୍କର ସମସ୍ତ ପ୍ରକାର ଯାନବାହନ ନିଷେଧ, ଠିକ୍ ଅଛି। ଏମିତି ଆପଣଙ୍କର ଗୋଲ୍ ଅଛି, ମଝିରେ ଗୋଟିଏ ଯାନ ଗୋଟିଏ ଅଛି ଆଉ ଏଇଠି ଆପଣଙ୍କର ଗୋଟିଏ କ୍ରସ୍ ଚିହ୍ନ ଅଛି, ମାନେ ସମସ୍ତ ପ୍ରକାର ଯାନବାହନ ନିଷେଧ, ଏଇ ରାସ୍ତା ଦେଇକି କୌଣସି ବି ଯାନବାହନ ଯାଇପାରିବେ ନାହିଁ। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଥିବ, ମଝିରେ ଗୋଟିଏ ସାଇକେଲ ଥିବ, ସାଇକେଲର ଚିହ୍ନ ଥିବ ଆଉ ସାଇକେଲ ମଝିରେ ଏମିତିକା ଗୋଲ୍ ଥିବ, ମାନେ ଏଇ ରାସ୍ତା ଦେଇକି ସାଇକେଲ ଯିବା ମନା, ସାଇକେଲ ଯିବା ମନା, ଠିକ୍ ଅଛି, ତା ମାନେ ହେଉଛି, ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଥିବ, ଏଇଠି ଗୋଟିଏ ମଣିଷ ଚିହ୍ନ ଥିବ ଆଉ ତା ମଝିରେ ଗୋଟିଏ ଏମିତିକା ଗାର ପଡ଼ିଥିବ, ମାନେ ଏଇ ରାସ୍ତା ଦେଇକି ମଣିଷ ଯିବା ମନା, ପଥଚାରୀଙ୍କ ପାଇଁ ନିଷେଧ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଏମିତି ଗୋଟିଏ ଗୋଲ୍ ଥିବ ଆଉ ଏଇଠି ରାଇଟ୍ ଟର୍ଣ୍ଣିଂ ଥିବ, କିନ୍ତୁ ମଝିରେ ଗୋଟିଏ ଏମିତିକା ଗାର ଥିବ, ତା ମାନେ ହେଉଛି ଡାହାଣକୁ ଯିବା ମନା, ରାଇଟ୍ ଟର୍ଣ୍ଣିଂ ଇଜ୍ ନଟ୍ ଏଲାଉଡ଼୍, ଠିକ୍ ଅଛି, ଡାହାଣ ପଟେ କିଛି କାମ ଚାଲିଛି କିମ୍ବା କିଛି ବି ଅଛି, ଡାହାଣକୁ ଯିବା ମନା, ଠିକ୍ ଅଛି। ଯଦି ଆପଣଙ୍କର ଏମିତିକା ଗୋଲ୍ ଥାଏ ଆଉ ବାମ ପଟେ ଚିହ୍ନ ଥାଏ ଏବଂ ମଝିରେ ଗୋଟିଏ ଗାର ଥାଏ, ତା ମାନେ କ'ଣ, ମାନେ ବାମ ପଟକୁ ଯିବା ମନା, ଠିକ୍ ଅଛି, ବୁଝାପଡ଼ୁଛି। ଏଇଟା ହେଉଛି ଆପଣଙ୍କର ଡାହାଣ, ଏଇଟା ହେଉଛି ଆପଣଙ୍କର ବାମ, ଯଦି ମଝିରେ ଗୋଟେ ଗାର ଅଛି ମାନେ ବୁଝିଯିବେ, ଯଦି ଡାହାଣ ପଟେ ଗାର ଅଛି ଡାହାଣକୁ ଯିବା ମନା, ବାଁ ପଟେ ଗାର ଅଛି ବାଁକୁ ଯିବା ମନା, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଯଦି ଆପଣଙ୍କର ଏମିତିକା ଗୋଟିଏ ଚିହ୍ନ ଥାଏ, ଦେଖିପାରୁଛନ୍ତି ନା, ଏମିତି ଆପଣଙ୍କର ଗୋଟିଏ ଗୋଲ୍ ଅଛି,
ଏଇଠି ଗୋଟେ ଉଲ୍ଟା ହେଇକି ଆପଣଙ୍କର ୟୁ ଅଛି ଏବଂ ଏଇଠି ଗୋଟେ ଗାର ପଡ଼ିଛି, ମାନେ ୟୁ ଟର୍ନ ବୁଲେଇବା ରାସ୍ତା ଯିବା ମନା, ମାନେ ଆପଣ ଟର୍ନ ହେଇକି ଆସିପାରିବେନି, ୟୁ ଟର୍ନ କରନ୍ତୁ ନାହିଁ। ଧରାଯାଉ ରାସ୍ତାରେ ଆପଣଙ୍କର ଏମିତିକା ଅଛି ନା, ଏମିତିକା ରାସ୍ତାରେ ଅଛି, ତ ଆପଣ ଏଇପଟେ ୟୁ ଟର୍ନ କରନ୍ତୁ ନାହିଁ, ୟୁ ଟର୍ନ ଯିବା ମନା, ଠିକ୍ ଅଛି। ଦେନ୍ ଦେଖନ୍ତୁ ଯଦି ଆପଣଙ୍କର ସିମ୍ବଲଟା ଏମିତିକା ଥାଏ, ଦେଖିପାରୁଛନ୍ତି ନା, ଦେଖିପାରୁଛନ୍ତି, ଏମିତିକା ଗୋଟେ ଗଲ୍ ଥିବ, ଏଇଠି ଗୋଟେ ଏମିତି ଥିବ, ଏଇଠି ଗୋଟେ ଯାନ ଥିବ, ଏଇଠି ଆପଣ ଓଭରଟେକିଂ କରୁଛନ୍ତି, ଆଉ ଏଠି ଗାର ଅଛି, ମାନେ ଓଭରଟେକିଂ କରିବା ମନା, ଏଇ ଚିହ୍ନଟା ପାଏ, ଓଭରଟେକିଂ କରିବା ମନା, ଠିକ୍ ଅଛି। ଦେନ୍ ଦେଖନ୍ତୁ ଯଦି ଆପଣଙ୍କର ଏମିତି ଗୋଟିଏ ଅଛି, ଆଉ ଏଇଠି ଗୋଟେ ଏମିତିକା ଚିହ୍ନ ଅଛି, ହର୍ନ ଟାଇପ୍ର ହର୍ନ, ଠିକ୍ ଅଛି, ଆଉ ମଝିରେ ଗୋଟିଏ ଆପଣଙ୍କର ଗାର ପଡ଼ିଛି, ମାନେ ହର୍ନ ବଜେଇବା ମନା, ହର୍ନ ବଜେଇବା ମନା, ଠିକ୍ ଅଛି। ଦେନ୍ ଦେଖନ୍ତୁ ଯଦି ଆପଣଙ୍କର ଗୋଟିଏ ଏମିତିକା ବକ୍ସ ଅଛି, ମଝିରେ ଗୋଟେ କଳା ଚିହ୍ନ ଅଛି, କଳା ମାନେ ଆପଣ ଜାଣିବେ କିଛି ପାର୍କିଂ ବଗେରା, ଠିକ୍ ଅଛି, ଆଉ ମଝିରେ ଗାର ପଡ଼ିଛି, ମାନେ ପାର୍କିଂ କରିବା ମନା, ଏଥିରେ ଆପଣ ଗାଡ଼ି ମଟର କିଛି ପାର୍କିଂ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଯଦି ଆପଣଙ୍କର ଏମିତିକା ଗୋଟିଏ ବଲ୍ ଅଛି, ଏବଂ ଏଠି ଯଦି ପୁରା କଳା ନ ହେଇକି ଚାରିପଟେ କଳା ଅଛି, ଚାରିପଟେ କଳା ଅଛି ଆଉ ମଝିରେ ଏମିତି ଅଛି, ତା ଅର୍ଥ ଏଠି ଗାଡ଼ି ରଖିବା ମନା, ଗାଡ଼ି ରଖିବା ମନା, ଠିକ୍ ଅଛି। ଏବଂ ଯଦି ଆପଣଙ୍କର ଏମିତିକା ଗୋଟିଏ ରେଡ୍ ଚିହ୍ନ ଅଛି, ମଝିରେ 50 ଲେଖା ହେଇଛି, ମାନେ ଆପଣ ଏଇ ରାସ୍ତାରେ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗାଡ଼ି ଚଳାଇ ପାରିବେ, ମାନେ ଆପଣଙ୍କ ବାଇକ୍ର କିମ୍ବା ଆପଣଙ୍କ ଚାରିଚକିଆ ଯାନର ମ୍ୟାକ୍ସିମମ୍ ସ୍ପିଡ୍ ଏତିକି ହେବା ଦରକାର, ତାଠୁ ଅଧିକା ସ୍ପିଡ୍ରେ ଆପଣ ଗାଡ଼ି ଚଳାଇ ପାରିବେ ନାହିଁ। ତ ଏଗୁଡ଼ା ହେଉଛି ଆପଣଙ୍କର ବାଧ୍ୟତାମୂଳକ ସେସାଇନ୍। ଦେନ୍ ଦେଖିବା ସତର୍କତାମୂଳକ ସଙ୍କେତ, ସତର୍କତା ମାନେ ଆପଣଙ୍କୁ ସୂଚନା ଦେଇଦେଉଛି, ଦେଖନ୍ତୁ ଆପଣ ମନେ ରଖିବେ ବାଧ୍ୟତାମୂଳକରେ ସବୁବେଳେ ଗୋଲ୍ ଭିତରେ ଥାଏ ଆଉ ମଝିରେ ଏମିତିକା ଗାର ପଡ଼ିଥାଏ, ମାନେ ଆପଣଙ୍କୁ ମାନିବା ପାଇଁ ପଡ଼ିବ। କିନ୍ତୁ ସତର୍କତାମୂଳକ ଯେଉଁ ସିମ୍ବଲ ଗୁଡ଼ା ଥାଏ ନା, ସେଗୁଡ଼ା ଆପଣଙ୍କର ତ୍ରିଭୁଜ ମଧ୍ୟରେ ଥାଏ, ତ୍ରିଭୁଜ ମଧ୍ୟରେ, ଠିକ୍ ଅଛି। ଯଦି ଆପଣଙ୍କର ତ୍ରିଭୁଜ ଗୋଟିଏ ଅଛି ଆଉ ରାଇଟ୍ ଟର୍ଣ୍ଣିଂ ଅଛି, ମାନେ ଡାହାଣକୁ ମୋଡ଼ନ୍ତୁ, ଗାଡ଼ି ଆପଣ ଚଳାଉଛନ୍ତି ଡାହାଣକୁ ମୋଡ଼ିକି ଯାଆନ୍ତୁ, ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଗୋଟିଏ ତ୍ରିଭୁଜ ଅଛି ଆଉ ଏଠି ସାଇକେଲ ଚିହ୍ନଟା ଅଛି, ମାନେ ସାଇକେଲରେ ରାସ୍ତା ପାରି ହୁଅନ୍ତୁ, ସାଇକେଲ ଦ୍ୱାରା ରାସ୍ତା ପାରି ହୁଅନ୍ତୁ, ଗାଡ଼ି ମଟର ଯିବ ନାହିଁ, ସତର୍କତା ଆପଣଙ୍କୁ କରିଦିଆହେଉଛି, ଦେଖନ୍ତୁ। ଦେନ୍ ଯଦି ଆପଣଙ୍କର ଏମିତିକା ଗୋଟିଏ ତ୍ରିଭୁଜ ଅଛି ଏବଂ ଲେଫ୍ଟ ପଟେ ଆପଣଙ୍କର ଟର୍ଣ୍ଣିଂ ପଡ଼ିଛି, ମାନେ ବାମ ପର୍ଶ୍ୱକୁ ଆପଣ ମୋଡ଼ନ୍ତୁ, ବାମ ପଟେ ଆପଣ ମୋଡ଼ିକି ଯାଆନ୍ତୁ, ଲେଫ୍ଟ ଟର୍ଣ୍ଣିଂ ନେଇକି ଯାଆନ୍ତୁ, ଠିକ୍ ଅଛି। ଯଦି ଆପଣଙ୍କର ଏମିତି ଗୋଟିଏ ତ୍ରିଭୁଜ ଅଛି ଏବଂ ଦେଖନ୍ତୁ ରାଇଟ୍ ସାଇଡ୍ ମାନେ ଏମିତିକା କିନ୍ତୁ ବଙ୍କେଇଛି, ଦେଖନ୍ତୁ ଯଦି ଏମିତି ବଙ୍କେଇ ଥାଏ, ମାନେ ଡାହାଣ ପାର୍ଶ୍ୱ ତୀକ୍ଷ୍ମ ମୋଡ଼, ମାନେ ଡାହାଣ ପାର୍ଶ୍ୱକୁ ଆପଣ ବୁଲିକି ଯାଆନ୍ତୁ, ଡାହାଣ ପଟେ ବୁଲିକି ଯାଆନ୍ତୁ, ଠିକ୍ ଅଛି, ଡାହାଣ ପାର୍ଶ୍ୱ ତୀକ୍ଷ୍ମ ମୋଡ଼। ଆଉ ଯଦି ସେମିତିକା ତ୍ରିଭୁଜ ମଧ୍ୟରେ ଏମିତିକା ଏପଟେ ଥାଏ, ମାନେ ବାମ ପାର୍ଶ୍ୱକୁ ଆପଣ ତୀକ୍ଷ୍ମ ମୋଡ଼, ମାନେ ଜୋର୍ସେ ଆପଣ ଟର୍ଣ୍ଣିଂ ହେଇକି ଯାଆନ୍ତୁ, ବାମ ପାର୍ଶ୍ୱକୁ ଆପଣଙ୍କର ତୀକ୍ଷ୍ମ ମୋଡ଼, ଠିକ୍ ଅଛି। ଏବଂ ଯଦି ଆପଣଙ୍କର ତ୍ରିଭୁଜ ମଧ୍ୟରେ ଏମିତିକା ଥାଏ, ମାନେ ଏମିତି ହେଲା, ଦେନ୍ ଏମିତିକା ଥାଏ, ମାନେ ଅଣ ଓସାରିଆ ରାସ୍ତା, ରାସ୍ତାଟି ବହୁତ ଅଣ ଓସାରିଆ, ମାନେ ଅଧିକା ସ୍ପେସ୍ ନାହିଁ, ତ ଭଲ ଭାବରେ ଯାଆନ୍ତୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଯଦି ଆପଣଙ୍କର ଏମିତିକା ତ୍ରିଭୁଜ ମଧ୍ୟରେ ଗୋଟେ ଏମିତି ଗାଢ଼ ଢିପ ଟାଇପ୍ର ଚିହ୍ନ ଅଛି, ମାନେ ବିପଦପୂର୍ଣ୍ଣ ଖାଲ ଅଛି, ଭଲସେ ଯାଆନ୍ତୁ, ଠିକ୍ ଅଛି। ଦେନ୍ ଦେଖନ୍ତୁ ଆପଣ ଲକ୍ଷ୍ୟ କରିଥିବେ ସ୍କୁଲମାନଙ୍କ ପାଖରେ ଏମିତିକା ସିମ୍ବଲ୍ ଥାଏ, ଠିକ୍ ଅଛି, ଏମିତି ଏମିତି ଗାର ପଡ଼ିଥିବ, ଠିକ୍ ଅଛି, ଏବଂ ଗୋଟେ ଲୋକର ଥିବ, ମାନେ ଚାଲି କରି ରାସ୍ତା ପାର ହେବେ, ଏବଂ ସ୍କୁଲ ଯଦି ସ୍କୁଲ ସମ୍ମୁଖରେ ନର୍ମାଲି ଆପଣଙ୍କର ଏମିତିକା ତ୍ରିଭୁଜ ମଧ୍ୟରେ ଗୋଟିଏ ସ୍କୁଲ ଛୁଆର ଚିହ୍ନ ଥାଏ, ଆଗରେ ବିଦ୍ୟାଳୟ ଅଛି, ଠିକ୍ ଅଛି, ଏହାର ସିମ୍ବଲ। ଆଉ ଯଦି ଆପଣଙ୍କର ଏମିତିକା ତ୍ରିଭୁଜ ଅଛି, ତା ମଝିରେ ଜଣେ ଲୋକ ଥିବ ଆଉ କିଛି କାମ କରୁଥିବା ଟାଇପ୍ର ଦେଖାଇବ, ମାନେ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ଠିକ୍ ଅଛି। ଆଉ ଯଦି ଏମିତିକା ତ୍ରିଭୁଜ ଚିହ୍ନ ଅଛି, ମଝିରେ ଗୋଟେ ଡଙ୍ଗା ଅଛି, ମାନେ ନଦୀଘାଟ ଭଲସେ ପାରି ହୁଅନ୍ତୁ, ଠିକ୍ ଅଛି। ଯଦି ଏମିତିକା ଗୋଟିଏ ତ୍ରିଭୁଜ ଅଛି ଏବଂ ମଝିରେ ଏମିତି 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 ଅଛି, ମାନେ ଆଗରେ ହୋମ୍ସ ଅଛି, ଭଲସେ ଯାଆନ୍ତୁ, ଠିକ୍ ଅଛି। ଏଗୁଡ଼ା ହେଲା ଆପଣଙ୍କର କ'ଣ କହିଲେ ସତର୍କତାମୂଳକ, ଏବଂ ସୂଚନାମୂଳକ କହିଲେ କ'ଣ ନା, ଦେଖନ୍ତୁ ଏମିତିକା ଆପଣଙ୍କର ସୂଚନାମୂଳକ ଯେଉଁ ସିମ୍ବଲ ଗୁଡ଼ା ଥାଏ ନା, ସବୁଗୁଡ଼ା ଆପଣଙ୍କର ଏମିତିକା ଚାରିଚକିଆ ବାକ୍ସ ଭିତରେ ଥାଏ, ଯେମିତି ପ୍ଲସ୍ ଲେଖା ହେଇଛି, ମାନେ ଆପଣଙ୍କର ଆଶୁ ଚିକିତ୍ସା ସ୍ଥାନ, ମାନେ ଏଠି ଆପଣଙ୍କର ଚିକିତ୍ସାଳୟ ବୋଲି କହିପାରନ୍ତି, ଠିକ୍ ଅଛି।
ଯଦି ଆପଣଙ୍କର ଏମିତିକା ଥାଏ, ଆଉ ଏମିତିକା ଗୋଟେ ବେଡ଼୍ ପଡ଼ିଥାଏ ଓ ମଝିରେ ପ୍ଲସ୍ ଲେଖା ହେଇଥାଏ, ମାନେ ଡାକ୍ତରଖାନା, ଠିକ୍ ଅଛି। ଯଦି ଆପଣଙ୍କର ଏମିତିକା ଥାଏ ଆଉ ଏମିତିକା ଗୋଟେ ପେଟ୍ରୋଲ ପମ୍ପ, ଠିକ୍ ଅଛି। ଆଉ ଯଦି ଆପଣଙ୍କର ଏମିତିକା ଗୋଟେ ଚାରି ବକ୍ସ ଥାଏ ଆଉ ଏଠି ଗୋଟେ ଫୋନ୍ର ସିମ୍ବଲ ଥାଏ, ମାନେ ଏଇଟା ଟେଲିଫୋନ୍ ବୁଥ୍ ଅଟେ, ଠିକ୍ ଅଛି। ଆଉ ଏଇଠି ଆପଣଙ୍କର ଯଦି ପି ଲେଖା ହେଇଥାଏ ଏମିତିକା, ତ ମାନେ ପାର୍କିଂ ଏରିଆ, ଠିକ୍ ଅଛି। ତ ଏହାର PDF ମଧ୍ୟ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ପାଇପାରିବେ। ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ଓଡ଼ିଶା ଟିଚର ଆସୋସିଏସନ ସର୍ଚ୍ଚ କରନ୍ତୁ, ଯେଉଁଥିରେ 3400ରୁ ଅଧିକା ମେମ୍ବର ଅଛନ୍ତି, ଜଏନ୍ କରନ୍ତୁ, ଆପଣଙ୍କୁ ଏହାର PDF ମିଳିଯିବ। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିକି ସମସ୍ତଙ୍କୁ ସେୟାର କରିବେ। ସମସ୍ତଙ୍କ ପାଖରେ ଲର୍ଣ୍ଣର ଲାଇସେନ୍ସ ଥିବା ଦରକାର ନିହାତି। ଏଇଗୁଡ଼ାକୁ ଦେଖିକି ଯାଆନ୍ତୁ, ଆପଣଙ୍କର ହେଇଯିବ। ବାରମ୍ବାର ଦେଖନ୍ତୁ, ଆପଣଙ୍କର ହେଇଯିବ। ଜୟ ଜଗନ୍ନାଥ। ଧନ୍ୟବାଦ।